ରାଜ୍ୟରେ 400 ତଳେ କରୋନା ସଂକ୍ରମଣ, ଗତ 24 ଘଣ୍ଟାରେ 388 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 226 ଲୋକାଲ କେସ୍, 162 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 53, ଯାଜପୁରରୁ 23, ଝାରସୁଗୁଡ଼ାରୁ 13, କେନ୍ଦ୍ରାପଡ଼ାରୁ 15, ମୟୂରଭଞ୍ଜରୁ 20 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି 18ରୁ କମ୍ ବୟସ ବର୍ଗରେ 86 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ 400 ତଳେ କରୋନା ସଂକ୍ରମଣ, ଗତ 24 ଘଣ୍ଟାରେ 388 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 226 ଲୋକାଲ କେସ୍, 162 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 53, ଯାଜପୁରରୁ 23, ଝାରସୁଗୁଡ଼ାରୁ 13, କେନ୍ଦ୍ରାପଡ଼ାରୁ 15, ମୟୂରଭଞ୍ଜରୁ 20 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି 18ରୁ କମ୍ ବୟସ ବର୍ଗରେ 86 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।